नमस्कार अर्गस अपडेट को स्वागत करछु मचन में प्रथमे हेडलाइंस राज्यपाल को भेट बीजेपी टीम मंत्री बहिष्कार निरपेक्ष तदंत दावी गत नयगढ़ में परिवार को भेटा दल परी को नहीं एकाठी होती जनता दिल्ली में उठिला न्याय दाबी स्वर आज एसआईटी तदंत सेपटे कांग्रेस मुह बंद को नहीं राजनीतिक बयानबाजी पूरी पिपिली में महिला माड़ पूर्व शत्रुता को नहीं पिटिले पड़सा थाना रे एतला डेलांग हरिराजपुर गांव वीडियो सोशल मीडिया रे वायरल हैदराबाद नगरपालिका निर्वाचन पर वोटिंग 150 काउनसिलर पद पर जोरदार लड़ई ओएफसी और टीआरएस को कड़ा टक्कर दूसरी बीजेपी 4 डिसेंबर में फलाफल घोषणा सुवर्णपुर विनिका अंचल में थमुनी हाथी उत्पात व्यापक फसल पनीपरिया नष्ट करतीिया हाथी पल भयर स्थानीय अंचलवासी एपटे ब्रह्मपुर में कादुए में फसी हाथी छुआर मृत्यु आज विश्व एड्स दिवस बारंबार सचेतन पर भी प्रतिवर्ष बढ़ुची रोगी संख्या एचआईवी रोगी संख्यार विश्व में भारत तृतीय ओडिशा 2019 रोगी संख्या 18.7% वृद्धि खसुची पारद बढ़ुच्च थंडा जाड़े थरुची सारा राज्य 15 डिग्री तले रोचे अनेक सहर तापमात्रा सुवर्णपुर सबुठ थंडा आसंता 48 घंटा मध्य रात्रि तापमात्रा 2-3 डिग्री कमार संभावना सरला धर्ममास कार्तिक आज छाड़ खाई मसक व्रत पर पार्टी में बाजब आमिष ननभेज मार्केट में लोकों भिड़ चिकेन केजी पिछा 160-450 बेले मटन रेट 650-750 देशे आज कोणार्क उत्सव कोविड कटक पालन हो महोत्सव ग्यालेरी में बसवे 500 दर्शक प्रदर्शन हो 20 ऊर्ध बालुका कला मीना बजार और यात्रा को संपूर्ण बारण एथर संपूर्ण खबर परी प्रसंगे बीजेपी रणहुंकार आज राज्यपाल प्रोफेसर गणेशी लाल को भेट बीजेपी टीम मंत्री अरुण साहू को इस्तफा दावी सह निरपेक्ष तदंत दावी कर दल गत विरोधी दल बीजेपी नेता प्रदीप्त नायकों नेतृत्व में एक टीम परी गां नयगढ़ जतपुर में पहुंची तदंत करते एपरिकी परी परिवार को न्याय देवाई प्रतिश्रुति अनेपटे आज एसआईटी तदंत आरंभ हो तेज संपर्कित अधिक तथ्य सहित सीधासख जोड़ी आम प्रतिनिधि प्रदीप्त महापात्र जोड़ प्रदीप्त जानवाक चाहिए आज राज्यपाल को बीजेपी दल भेट परीर न्याय राज्यपाल पाखे दावी करेंगे क्यों समय जबार कार्यक्रम रही बर्तमान सुधा दल बाहर ना ना अथे परी प्रसंगे बीजेपी रणहुंकार आज राज्यपाल प्रोफेसर गणेशी लाल को भेट बीजेपी टीम गत काली नयगढ़ में जाई परी परिवार को भेटा दल तबे मंत्री अरुण साहू को इस्तफा दावी सह निरपेक्ष तदंत दावी कर दल गत विरोधी दल नेता बा बीजेपी नेता प्रदीप्त नायकों नेतृत्व में एक टीम परी गां नयगढ़ जोधपुर में पहुंची परिवार सह भेटे तेब पुणि थे आम सहित जोड़ी आम प्रतिनिधि प्रदीप्त जोड़ी प्रदीप्त जो भाव में आज बीजेपी दल राज्यपाल प्रोफेसर गणेशी लाल को भेट केते बड़ा भेटिबार कार्यक्रम रही कौन दाबी रखे दल निश्चित भाव चिन्मय आप जो कथा कहले 5 वर्षर कुनी झी परीर हत्याकांड क्यों परिस्थिति रे हला तार अपहरण केमती हला विभिन्न प्रसंग को नहीं एवं 4.5 मास धरिकी एही केस रे वर्तमान सुधा किए दोषी किए अभियुक्त तांकु वर्तमान सुधा कहीं पुलिस धरवे सक्षम हो पारे विभिन्न प्रसंग को लेकिन लगातार भाव आम 4.5 मास धरिकी देखुं किप घटना को चापी देवाई उद्यम कर गत काली देखी पूर्व देखी विधानसभा प्रसंग उठिला परीर बापा माँ जी अच्छा अशोक साहू और सौदामिनी साहू विधानसभा सम्मुखें आसिक आत्माहुति उद्यम देवर्त समय विधानसभा पाखापाखि 6 दिन धरिकी अचलावस्था जारी है विधानसभा विधानसभा उभय विरोधी दल जो रही कांग्रेस और बीजेपी यहाँ नहीं प्रतिवाद कले होहाल्ला प्रसंग एवं केवल राज्यर प्रसंग हो कि ना यह बर्तमान जो ओडिशारु बर्तमान दिल्ली को मध्य प्रसंग जाइए अर्थात दिल्ली में आम देखी बीजेपी जी राष्ट्रीय मुखपात्र रही संबित पात्र सी सेठारे नहीं कि गत काली जी रही सेठाकार ओडिया मैंने जो मैंने रही दिल्ली में ओडिशा भवन सम्मुखें से प्रतिवाद जनाई थे जे कृषिमंत्री अरुण साहू का इस्तफा दाबी सहित परी केस अर्थात यही जो घटनाटी घटी यार
ଗାଁର ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଥିଲେ ଏବଂ ଗତକାଲି ପରୀର ଯେଉଁ ଗାଁ ରହିଛି ଯଦୁପୁରକୁ ବିଜେପିର ଯେଉଁ ବିଧାୟକ ଦଳ ରହିଛି ବିଧାୟକ ଦଳ ଯିଏ ରହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତାଙ୍କ ନେତୃତ୍ୱରେ ବିଧାୟକ ଦଳ ଯଦୁପୁର ଯାଇଥିଲେ ସେଠାରେ ପରୀର ବାପା ମାଆ ଯିଏ ରହିଛନ୍ତି ତାଙ୍କୁ ଭେଟିବା ସହିତ ସେଠାରେ ଯିଏ ସରପଞ୍ଚ ରହିଛନ୍ତି ସେଠାକାର ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଘଟଣା ସମ୍ପର୍କରେ ବୁଝିବା ସହିତ ଜମିନ ତଦନ୍ତ କରିଥିଲେ ଏବଂ ଯେଉଁଠି ପରୀର ଯେଉଁ ମୃତାବଶେଷ ଯେଉଁଠି ମିଳିଥିଲା ସେଠାରେ ଯାଇକି ମଧ୍ୟ ସେ ଦେଖିଥିଲେ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଏ ଘଟଣାରେ ନିହାତି ଭାବରେ ପରୀକୁ ନ୍ୟାୟ ମିଳିବ ଏବଂ ସେଠାକାର ଗ୍ରାମବାସୀ ମଧ୍ୟ କାଲି କିଛିଟା ଆଶା ତାଙ୍କ ମନ ଭିତରେ ଉଜ୍ଜୀବିତ ହୋଇଥିଲା ଯେ ନିଶ୍ଚିତ ଭାବରେ ପରୀକୁ ନ୍ୟାୟ ମିଳିବ ଏବଂ ଯିଏ ପ୍ରକୃତରେ ଦୋଷୀ ବାବୁଲି ନାୟକ ଯିଏ ଯାହାଙ୍କ ନାଁ ଆସୁଛି ସିଏ ହୋଇଥାନ୍ତୁ ବା ଯିଏ ବି ହୋଇଥାନ୍ତୁ ଏଥିରେ ଦୋଷୀ ଏଥିରେ ଧରା ପଡ଼ିବେ ତେଣୁ ଆଜି ମଧ୍ୟ ବିଜେପିର ବିଧାୟକ ପ୍ରତିନିଧି ଦଳ ଏବେ କିଛି ସମୟ ଭିତରେ ତାଙ୍କର ଯାହା ସମୟ ରହିଛି 11:00 ବେଳେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଏ ସମ୍ପର୍କରେ ଜଣାଇବେ ଏବଂ ତାଙ୍କର ଦାବି ଅଟଳ ରହିଛି ଯେତେବେଳେ ତାଙ୍କର ଆନ୍ଦୋଳନ ଆରମ୍ଭ ହେଲା ଏ ସମ୍ପର୍କରେ ଯେତେବେଳେ ସେମାନେ ଦାବି ଉପସ୍ଥାପନ କଲେ ପ୍ରଥମରୁ ହିଁ ଦାବି ରହିଛି ଯେ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ତା ସହିତ ମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ନେଇକି ମଧ୍ୟ ତାଙ୍କର ଦାବି ଏବେ ବି ରହିଛି କାରଣ ଏହି ଘଟଣାରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ସମ୍ପୃକ୍ତି ରହିଥିବା ନେଇ ଦେଖିବାକୁ ମିଳୁଛି ନିଶ୍ଚିନ୍ତ ଭାବରେ ପ୍ରଦୀପ୍ତ କିନ୍ତୁ କେଉଁଠି ନା କେଉଁଠି ବିଜେପି ଯଦି ଦେଖିବା ବର୍ତ୍ତମାନ ଏସ୍ଆଇଟି ଗଠନ ବା ଏସ୍ଆଇଟି ତଦନ୍ତ ହେଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଦୁଇଟିକୁ ବର୍ତ୍ତମାନ ଯେତେବେଳେ ମନା କରୁଛନ୍ତି କିନ୍ତୁ ବର୍ତ୍ତମାନ ସିବିଆଇ ପାଇଁ ଦାବି କରୁଛନ୍ତି ବିଜେପି ଟିମ୍ ତେବେ ବର୍ତ୍ତମାନ ବା ଆଉ କିଛି ସମୟ ପରେ ଯାହା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦଳ ଭେଟିବ ଏବଂ ଯାହା ସେମାନଙ୍କର ଦାବି ରହିଛି ପରୀକୁ ନ୍ୟାୟ ଦେବା ପ୍ରସଙ୍ଗରେ ତାକୁ ମଧ୍ୟ ନେଇକି ଦାବି ରଖିବ ରାଜ୍ୟପାଳଙ୍କ ପାଖରେ ଦଳ ତେବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ ପରୀ ପ୍ରସଙ୍ଗରେ ବିଧାନସଭାରେ ମ୍ୟାନେଜ୍ ହେଲା ରାଜ୍ୟ କଂଗ୍ରେସ ଏସ୍ଆଇଟି ତଦନ୍ତରେ ସନ୍ତୋଷ ହୋଇ ବିଧାୟକ ଦଳ ନେତା ମନା କରିବାରୁ ପରୀ ପ୍ରସଙ୍ଗ ବିଧାନସଭାରେ ଆଉ ଉଠାଇଲୁ ନାହିଁ ବୋଲି କହି କଂଗ୍ରେସର ଗୁମର ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତେବେ ଏସ୍ଆଇଟି ତଦନ୍ତରେ ମୁଁ ଖୁସି ନୁହେଁ ବୋଲି କହିଛନ୍ତି ସୁର ସେପଟେ ସୁରଙ୍କ କଥାରେ ସ୍ୱର ମିଶାଇବା ସହ ପାଦେ ଆଗକୁ ଯାଇ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା କଥା କହିଛନ୍ତି ସନ୍ତୋଷ ସିଂ ସାଲୁଜା ଏମିତି କହି କଂଗ୍ରେସର ଗୁମର ଖୋଲିଲେ ସୁର ତେବେ ପ୍ରଶ୍ନ କିଏ କଲା କଂଗ୍ରେସକୁ ମ୍ୟାନେଜ୍ ସିଧା କହିନଥିଲେ ବି ନରସିଂହ ଓ ନିରଞ୍ଜନଙ୍କ ଆଡ଼କୁ ଇସାରା କରିଛନ୍ତି ସୁର ରାଉତରାୟ ବରିଷ୍ଠ ବିଧାୟକଙ୍କ ଏ ବୟାନ ପରେ ସାମ୍ନାକୁ ଆସିଛି କଂଗ୍ରେସର କେ ନେତା ଖୁସ୍ ହେଲେ ବିଧାୟକ ନାଖୁସ୍ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶରେ ପରୀ ପ୍ରସଙ୍ଗରେ ଦଳର ବିଧାୟକ ଚୁପ୍ ରହିଲେ ବୋଲି କହି କମ୍ପନ ସୃଷ୍ଟି କରିଛନ୍ତି ସୁର କେବଳ ନରସିଂହ ନୁହେଁ ପିସିସି ସଭାପତିଙ୍କୁ ବି ପରୋକ୍ଷରେ ଟାର୍ଗେଟ୍ କରିଛନ୍ତି ସୁର କହିଛନ୍ତି ପୂର୍ବରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ପାଇଁ ପିସିସି ସଭାପତି ଚିଠି ଲେଖି ଜଣାଇଥିଲେ ମଧ୍ୟ ନରସିଂହ ପ୍ରସଙ୍ଗରୁ ଓହରି ଯିବା ପରେ ଆନ୍ଦୋଳନ ନ କରିବାକୁ ନିରଞ୍ଜନ ପୁଣି ଚିଠି ଲେଖିଥିଲେ ସେପଟେ ସୁରଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ପରୀ ପ୍ରସଙ୍ଗରେ କଂଗ୍ରେସର ସ୍ୱର ନରମ ପଡ଼ିବା ନେଇ ସେ ମଧ୍ୟ ଖୁସି ନାହାନ୍ତି ବୋଲି କହିଛନ୍ତି ଏନେଇ ହାଇକମାଣ୍ଡକୁ ଜଣାଇବୁ ବୋଲି କହିଛନ୍ତି ସାଲୁଜା ଆମର ଲିଡର ନରସିଂହ ମିଶ୍ର କହିଲେ ଆମ କଥା ରଖିଲେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ବସେଇଦେଲେ ତେଣୁ ଆମେ ଓହରିଯିବା ଆମେ ଓହରିଗଲୁ ମୁଁ ଖୁସି ନୁହଁ ପିସିସି ସଭାପତି କହିଲେନି ଉଠେଇବା ପାଇଁ ସେ କହିଥିଲେ ପ୍ରତି ଜିଲ୍ଲାରେ ଘେରଉ କରିବ ନରସିଂହ ମିଶ୍ର ଆମର ଯେମିତି କହିଦେଲେ ଏସ୍ଆଇଟି ବସିଗଲାଣି ଆଉ ଦରକାର ନାହିଁ ଆନ୍ଦୋଳନ କରିବା ଦରକାର ନାହିଁ ଆମେ ଓହରିଗଲୁ ଆମେ ଚୁପ୍ ହେବାର କାରଣ ହେଲା ସିଏଲପି ଲିଡର ଯୋଉଟା ନିଷ୍ପତ୍ତି ନେଲେ ଆମେ ତାଙ୍କୁ ମାନିବାକୁ ବାଧ୍ୟ ହେଲୁ ସିଏଲପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ ସାଟିସ୍ଫାଏଡ୍ ତ ନୁହଁ କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ ବିଧାନସଭାରେ ପରୀ ପ୍ରସଙ୍ଗ ଉଠାଇବା ସମୟରେ ମୂଳରୁ ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଥିଲେ କଂଗ୍ରେସ ବିଧାୟକ ଶୁଣନ୍ତୁ ପ୍ରଥମରୁ କଣ ଥିଲା କଂଗ୍ରେସର ଆଭିମୁଖ୍ୟ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଏସ୍ଆଇଟି ଗଠନ ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ବଦଳିଗଲା ଦଳର ଆଭିମୁଖ୍ୟ ତେବେ କଂଗ୍ରେସର ଦାବି ଅନୁସାରେ ଏସ୍ଆଇଟି ଗଠନ ହୋଇଥିବାରୁ ଏହା ଦଳ ପାଇଁ ଐତିହାସିକ ସଫଳତା ବୋଲି କହିଛନ୍ତି
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ସୁରଙ୍ଗ ପ୍ରତିକ୍ରିୟା ନେଇ ସେ ଜାଣିନାହାନ୍ତି ଓ ଯାହା ହୋଇଛି ବିଧାୟକଙ୍କ ମତ ଅନୁସାରେ ହୋଇଛି ବୋଲି କହିଛନ୍ତି ନରସିଂହ। କ'ଣ ଆପଣ କ'ଣ ବୋଲି ଭାବୁଛନ୍ତି? ଓଡ଼ିଶାରେ କେବଳ ପରି ଗୋଟେ ସମସ୍ୟା, ଆଉ କିଛି ସମସ୍ୟା ନାହିଁ। କେଉଁ ନେତା କ'ଣ କହିଲେ ମୋତେ କାହିଁକି ପଚାରୁଛନ୍ତି? ଯେଉଁ ନେତା ଯାହା କହିଲେ ତାକୁ ପଚାରନ୍ତୁ, ମୁଁ ତ କିଛି ଜାଣିନି। କଂଗ୍ରେସର ଷ୍ଟାଣ୍ଡ ସ୍ପଷ୍ଟ ଥିଲା, ଇନଭେଷ୍ଟିଗେସନ ପରା ଏସ୍ଆଇଟି ଟିମ୍ ହାଇକୋର୍ଟର ତତ୍ତ୍ୱାବଧାନରେ କେବେ ହେଇନଥିଲା ବିରୋଧୀ ଦଳ ଦାବିରେ, ଐତିହାସିକ ସଫଳତା କଂଗ୍ରେସର। ଆଜ୍ଞା ଦେଖନ୍ତୁ, ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା। ପରୀକୁ ନ୍ୟାୟ ଦେବା ନେଇ ଏବେ ଦୁଇଫାଳ ରାଜ୍ୟ କଂଗ୍ରେସ। ନିରଞ୍ଜନ ଓ ନରସିଂହଙ୍କ ନିଷ୍ପତ୍ତିକୁ ଦଳୀୟ ନେତା ନାପସନ୍ଦ କରୁଥିବା ବେଳେ କାହା ପାଇଁ କଂଗ୍ରେସ ମ୍ୟାନେଜ୍ ହେଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କାଦୁଅରେ ଫସି ଚାଲିଗଲା ହାତୀ ଛୁଆର ଜୀବନ। ଗଞ୍ଜାମ ଲାଉଗଡ଼ ଗାଁ ରତନେଇ ଜଙ୍ଗଲ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଧାନ ଜମିରେ ଥିବା କାଦୁଅରେ ଫସି ହାତୀ ଛୁଆର ମୃତ୍ୟୁ ହୋଇଛି। ଗାଁ ଲୋକେ ଆଜି ସକାଳେ ହାତୀଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଛତିଶଗଡ଼ ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ରାଜକୋଟ ନିକଟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ବୋଲେରୋ କ୍ଷତିଗ୍ରସ୍ତ। ଘଟଣାରେ ଡ୍ରାଇଭର ସମେତ ଆଉ ଜଣେ ଗୁରୁତର ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। ଓଡ଼ିଶା ଛତିଶଗଡ଼ ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ରାଜକୋଟ ନିକଟରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଗୋଟିଏ ବୋଲେରୋ କ୍ଷତିଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ଡ୍ରାଇଭର ସମେତ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଜାଣିବାକୁ ଚାହିଁବା ବର୍ତ୍ତମାନ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ଲ୍ୟାଣ୍ଡମାଇନ୍ ଯେଉଁ ବିଛା ଯାଇଛି ଏହା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ବିଛା ଯାଇଛି ନା ଅନ୍ୟ କିଛି କାରଣ ରହିଛି? ହଁ ତିନିମୟ, ଦେଖନ୍ତୁ ଛତିଶଗଡ଼ ଯୋଉ ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଟାୟାରେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି, ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସିଆର୍ପିଏଫ୍ କୁ ଟାର୍ଗେଟ୍ କରି ଲ୍ୟାଣ୍ଡମାଇନ୍ଟି ଲଗାଯାଇଥିଲା ଯାହା ସୂଚନା ମିଳୁଛି, ଆଉ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନୀୟ ସୁକମା ହସ୍ପିଟାଲକୁ ପଠାଯାଇଛି ଯାହା ସୂଚନା ମିଳିଛି। ଆଚ୍ଛା, ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? କିଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଯାହା କହିବେ। ସେ ଗାଡ଼ିର ଅବସ୍ଥା ଦେଖିଲେ ନିହାତି ଭାବେ ଜଣାପଡୁଛି ଯେ ଦୁଇ ଜଣ ଯାକର ଗୁରୁତର ଅଛନ୍ତି, ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲକୁ ବିଜାପୁର ହସ୍ପିଟାଲକୁ ପଠାଯାଇଛି ଯାହା ସୂଚନା ମିଳୁଛି। ନିହାତି ଭାବରେ, ତେବେ ବିସ୍ଫୋରଣ ଏଇ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ୍ କରି ସେଠାରେ ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା, ଇଏ ବାସ୍ତବ ଘଟଣା ସତ ନା ଅନ୍ୟ କିଛି କାରଣ ଥାଇପାରେ ଯୋଉଥିପାଇଁ କି ସେଠି ଲ୍ୟାଣ୍ଡମାଇନ୍ ଅନ୍ୟ କେହି ବିଛାଇଛି? ନାଇଁ, ଯଦି କହିବା ସୀମାନ୍ତ ତ ଛତିଶଗଡ଼ ଅଛି, ନକ୍ସଲଙ୍କ ପ୍ରାଦୁର୍ଭାବ ବହୁତ ମାତ୍ରାରେ ସେଠି ଅଧିକ ଅଛି। ଯଦି କିଛି ଦିନ ଆଗରୁ କହିବା ଯେ ଜଣେ ଡେପୁଟି କମାଣ୍ଡାଣ୍ଟ ଯୋଉ ମୃତ୍ୟୁ ହୋଇଥିଲା ସେଇ ଲ୍ୟାଣ୍ଡମାଇନ୍ ଆଇଟି ବିସ୍ଫୋରଣରେ, ତ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ୍ କରି ହିଁ ଏଇ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହେଇଛି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଯୋଉ ଲ୍ୟାଣ୍ଡମାଇନ୍ ଗୁଡ଼ିକ ବିଛା ଯାଇଛି ତାକୁ ନିଷ୍କ୍ରିୟ କରାଗଲାଣି ନା ନାହିଁ? ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ନା ନାହିଁ? ହଁ, ଯଦି କହିବା ସେଇ ରାସ୍ତାରେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି, ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଏରିଆରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ, ସୁକମା ପୋଲିସ ପକ୍ଷରୁ ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ ହେଲା ପରେ ସେଇ ଅଞ୍ଚଳରେ କୁମ୍ବିଂକୁ ଜୋରଦାର କରିବା ସହ ଅନ୍ୟ ଜାଗାରେ କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ ଲାଗିଛି ସେଥିପାଇଁ ତନାଘନା ଆରମ୍ଭ କରିଛି। ନିଶ୍ଚୟ ଭାବରେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ବିକ୍ରମ ସ୍ୱାଇ, ଓଡ଼ିଶା ଛତିଶଗଡ଼ ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ନେଇ ଅଧିକ ସୂଚନା ରଖୁଥିଲେ। ପରୀକୁ ନ୍ୟାୟ ଦାବିରେ ଭଦ୍ରକ ଚାନ୍ଦବାଲିରେ ଏବିଭିପି ଛାତ୍ରଙ୍କ ବିକ୍ଷୋଭ। ଆଜି ସକାଳେ ଏବିଭିପି ଛାତ୍ରଛାତ୍ରୀମାନେ ମଧୁବାବୁ ଛକ ନିକଟରେ ପ୍ରତିବାଦ ସଭା କରିଥିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ପୁରୀ ପିପିଲିରେ ମହିଳାଙ୍କ ମାଡ଼, ଜଣେ ଧରିଛନ୍ତି ଆଉ ଜଣେ ମନ ଇଚ୍ଛା ମାରୁଛନ୍ତି। ଭାଇରାଲ ହୋଇଥିବା
এই ভিডিওটি ডেলাঙ্গ থানা অন্তর্গত হরিরাজপুর গাঁর হইতিবা কোয়া যাউচি জমিবাড়ি ও পূর্ব শত্রুতাকু নেই এভলি মাড় অভিযোগ হইছি মহিলাঙ্ক পড়িশা পরিবারর সদস্য তাঙ্কু মাড় মারুছন্তি এপরিকে মাড় বেলে মারণাস্ত্র লুহা রড ও পাইপ্র ব্যবহার হইতিবা মহিলা জনক থানার অভিযোগ করিছন্তি সোমবার দুই পরিবার মধ্যে হইতিবা গন্ডগোল উগ্র রূপ নেইথিলা মহিলাঙ্কু মাড় মারা যাউথিবা বেলে তাঙ্ক ঝিও এই ভিডিও রেকর্ডিং করিথিবা কোয়া যাউচি বর্তমান মহিলা জনক হসপিটালরে চিকিৎসিত হইছন্তি। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୁଇ ଯୁବକଙ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଜଟାବାଲ ଗାଁ ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଦୁର୍ଘଟଣା। ଏଥିରେ ଜଟାବାଲ ଗାଁର ଦୁଇ ପଥଚାରୀଙ୍କ ସମେତ ବାଇକ୍ରେ ଥିବା ଅନ୍ୟ ତିନି ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ପାଞ୍ଚ ଜଣ ଗୁରୁତରଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପାଞ୍ଚ ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୋବାଇଲ ଦୋକାନରେ ନିଆଁ ଲାଗି 30 ଲକ୍ଷ ଟଙ୍କାର ମୋବାଇଲ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭସ୍ମୀଭୂତ ହୋଇଛି। ଦୁଇଟି ଦମକଳ ଗାଡ଼ି ନିଆଁକୁ ଲିଭାଇଛନ୍ତି। ଗତ ରାତିରେ ପ୍ରାୟ ଦେଢ଼ଟା ସମୟରେ ବକ୍ସି ଛକ ନିକଟରେ ଥିବା ମହାପାତ୍ର ଏଣ୍ଟରପ୍ରାଇଜେସ୍ ନାମକ ଦୋକାନରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ଯୋଗୁଁ ବକ୍ସି ଛକରେ ଥିବା ମାର୍କେଟ୍ କମ୍ପ୍ଲେକ୍ସରେ ଥିବା ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସୌଭାଗ୍ୟବଶତଃ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ପହଞ୍ଚି ନିଆଁକୁ ଆୟତ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ କିଛିଦିନ ହେବ। ଏହି ଅଞ୍ଚଳରେ 30 ଟିକିଆ ହାତୀପଲ ପଶି ଆସି ଧାନ ଫସଲ ନଷ୍ଟ କରିବା ସହ ପନିପରିବା ନଷ୍ଟ କରୁଛନ୍ତି। ଗତ ରାତିରେ ମଧ୍ୟ ବିନିକା ବନାଞ୍ଚଳର ବଲାଡ ରଙ୍ଗା ହାତୀ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ଧାନ ଅମଳ ହେବାକୁ ଥିବାବେଳେ ହାତୀପଲ ଏଭଳି ଧାନ ଚାଷ ନଷ୍ଟ କରିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ହାତୀପଲ ଉଲୁଣ୍ଡା ଜଙ୍ଗଲରୁ ଆସିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ତେବେ ହାତୀକୁ ନେଇ ଲୋକେ ଆତଙ୍କରେ ରହିଛନ୍ତି। ରାତିସାରା ଉଜାଗର ରହି ହାତୀପଲଙ୍କୁ ଜଗି ବସୁଛନ୍ତି ଅଞ୍ଚଳବାସୀ। ହାଇଦ୍ରାବାଦ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 150 କାଉନସିଲର ପଦ ପାଇଁ ମଇଦାନରେ 1,122 ପ୍ରାର୍ଥୀ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି ମ୍ୟୁନିସିପାଲ ନିର୍ବାଚନ ପାଇଁ ବିଜେପିର ବଡ଼ ତୟାରି। ଅମିତ ଶାହା, ଜେପି ନଡ୍ଡା, ସ୍ମୃତି ଇରାନୀ ପରି ହେଭିୱେଟ୍ ପ୍ରଚାର କୋହ୍ଲାଇଥିଲେ। ଆଜି ଡିସେମ୍ବରରେ ଘୋଷଣା ହେବ 4 ଡିସେମ୍ବରରେ ଘୋଷଣା ହେବ ନିର୍ବାଚନର ଫଳାଫଳ। ଗତ ନିର୍ବାଚନରେ ଟିଆର୍ଏସ୍କୁ 99 ସିଟ୍ ଓ ଓଏସ୍କୁ ପାର୍ଟି ଏଆଇଏମ୍ ପାର୍ଟିକୁ ମିଳିଥିଲା 44 ଆସନ। ତେବେ 2020 ନିର୍ବାଚନରେ ବିଜେପିର ଦମଦାର ପ୍ରଚାର ମୁକାବିଲାକୁ ତ୍ରିକୋଣୀୟ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ଜିଲ୍ଲାର ସମନ୍ୱିତ ବଜାର କମିଟି କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଜିଲ୍ଲାର ମୋଟ 65 ଗୋଟି ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା କରାଯାଇଛି। ସରକାରୀ ନିୟମ ଅନୁଯାୟୀ ଚାଷୀ ଚାହିଁଲେ ବାହାରେ ମଧ୍ୟ ନିଜେ ଧାନ ବିକ୍ରି କରିପାରିବେ, କିନ୍ତୁ ତାହାକୁ ସେ ନିଜେ ହିଁ ନେଇ ବିକ୍ରି କରିବାକୁ ପଡ଼ିବ। ଏହାସହ ଧାନ ବିକ୍ରିର କଳାବଜାରୀକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ମାଲକାନଗିରି ଜିଲ୍ଲା ମତ ଦେଇଛନ୍ତି। ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ହଜାର ହଜାର ଲୋକ ଏଚ୍ଆଇଭି ସଂକ୍ରମିତ ହେଉଛନ୍ତି। ଏଡ୍ସ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ପ୍ରକାର ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନ କରାଯାଉଛି। ସେପରି ପ୍ରତିବର୍ଷ ଏଡ୍ସ ଦିବସରେ ରାଲି ସଭା ଆୟୋଜନ କରି ସଚେତନତା ସୃଷ୍ଟି କରାଯାଉଛି। ତଥାପି ଏଡ୍ସ ରୋଗୀ ସଂଖ୍ୟାରେ ବିଶ୍ୱରେ ଭାରତ ତୃତୀୟ ସ୍ଥାନରେ ରହିଛି। ଦେଶରେ 14ତମ ସ୍ଥାନରେ ରହିଛି ଓଡ଼ିଶା। 2017-2019 ମଧ୍ୟରେ ରାଜ୍ୟରେ 18.7% ଏଡ୍ସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ଅଧିକ ଯୁବପିଢ଼ି ଏଡ୍ସର କବଳିତ ହେଉଛନ୍ତି। 2013 ଏଡ୍ସ ରୋଗୀଙ୍କ ମଧ୍ୟରେ ଯୁବପିଢ଼ି ସଂଖ୍ୟା ଭାରତ ଓ ଓଡ଼ିଶାରେ ସମାନ ରହିଥିଲା। 2015-2017 ମଧ୍ୟରେ ଓଡ଼ିଶାରେ ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିଲା। ପରେ 2017-2019 ମଧ୍ୟରେ ପୁଣି ରୋଗୀ ସଂଖ୍ୟାରେ ବୃଦ୍ଧି ଘଟିଛି।
तबे आज बीजेपी रो विधायक दल माने बा प्रतिनिधि दल बीजेपी दल आज राज्यपाल गणेशी लाल को भेटिबो परिपाई न्याय प्रसंग रे से जिलापालक पाखरे किछि दाबी रखिबे पूरा सीधा सडक दृश्य आपनको सामना रहिछि जे वर्तमान बीजेपी दल बा विधायक दल टीम वर्तमान प्रोफेसर गणेशी लाल को भेटबा पई पहुचि छथि एवं राज्यपालक भेटि आज परि प्रसंग रे परि न्याय परि को न्याय देबा प्रसंग रे दाबी जणाइबे एवं सेपटे कृषि मंत्री अरुण साहू को इस्तफा दाबी नै मध्ये जहाँ से वर्तमान जिलापालंकु जणेबे बोली पूर्वर सूचना रहितला किंतु पूर्व पूरा चित्र आपण देखुछंती वर्तमान सुधा पहुँची सारिछंती जिलापालंक कार्यालय रे बीजेपी टीम तबे क्षमा करिबे राज्यपाल प्रोफेसर गणेशी लाल को आज भेटिबा को जाउछंती बीजेपी टीम रो विधायक दल जो आज जहाँ भेटिबा को जाउछंती आज वर्तमान सुधा पहुँची सारिछंती राज्यपाल कार्यालय रे एवं राज्यपाल को भेटि परी प्रसंग रे बा परी को न्याय देबा प्रसंग रे दाबी रखिबे तबे प्रदीप्त सीधा सळख आम सहित जोड़ी होती प्रदीप्त वर्तमान सुधा विधायक दल रो केउ माने राज्यपाल को भेटिबा पई सेटारे पहुँचिछंती निश्चित भाव में चिन्मय आप जो कथा कहले वर्तमान किछ समय आगु विरोधी दल उपनेता विष्णुचरण सेठी राज्यपाल भवन अभिमुखे भीतर को जाती वर्तमान पहुँची विरोधी दल मुख्य सचेतक पहुँचती मोहन माझी एवं आउ किसी समय पर जहाँ सूचना रही विरोधी दल नेता प्रदीप्त नायक से मध्य पहुँचे और जहाँ तर मुख्य प्रसंग रही जहाँ मुख्य दाबी रही सीधा सड़क राज्यपाल जनइबे जोपरी भाव सीबीआई तदंत कर परीर हत्याकांड एवं अपहरण पछरे केउ माने जड़ित अछंती एवं एहा कु भिन्न दिग देवा पई एहा कु चपई देवा पई केउ माने उद्यम करछंती से नै मध्ये राज्यपाल को जणैबे एवं ता सहित किपरि भाबे दृढ़ जो तांकर दाबी रहिछि ताकु आहुरी स्ट्रांग करा जाई पारिबो सीबीआई तदंत पई राज्य सरकार जेपरि भाबे राजी हेबे बा निर्देश देबे कारण वर्तमान सुधा केवल प्रथमे क्राइम ब्रांच तदंत पई गृहराष्ट्र मंत्री विधानसभा रे जा विवृत रखथिले जे क्राइम ब्रांच तदंत पई निर्देश दे ता परवर्त समय जो आंदोलन आहुरी तेजिला परी घटनार एस आई टी तदंत सरकार निर्देश देती एस आई टीम गठन होती है कि मुख्य विरोधी दल बीजेपी वर्तमान सुधा संतुष्ट नहीं विधायक मानक सीधासलख दाबी रही परी घटनार सीबीआई तदंत कराऊँ राज्यपाल को भेटे कारण यही घटना साढ़े चार मस भितर जहाँ जहाँ घटनाक्रम रही परीर अपहरण ठारू आरंभ करी पुलिस एतला देवा और पुलिस यहाँ हालाका भावे नहीं कि जो तदंतर दिग बदल चेष्टा करवर्त समय जो तार मृतदेह जो घर पछपटु उद्धार होगा और परवर्त समय जोपरी भाव जो आंदोलन भितर विभिन्न दाबी भितर ये घटनाटी पर धमक चमक देवा सहित आक्रमण करवा संपूर्ण घटना विषय से जन राज्यपाल को जनइबे और यार किपर भाव सीबीआई तदंत हो प्रकृत दोषी धरा पड़ो दृढ़ दृढ़ दंड दिज से नहीं सेमाने आज दाबी जनइबे राज्यपाल को स्मारक पत्र प्रदान करेंगे कारण सेपटे देखिए जदि आम दिल्ली में एनसीपीसीआर पक्षर नोटिस कर राज्य सरकार को दल बर्तमान दाबी करुच्चे क्राइम ब्रांच तदंत सठिक नुहे एस आई टी तदंत सठिक भाव में तदंत हो पारना कौटिना कौटी तदंतर हेरफेर तदंतर कौटी ढिलापण देखा एवं सठिक भाव तदंत ना वर्तमान सीबीआई तदंत दल दाबी करता बेले आज प्रोफेसर गणेशी लाल को भेटी भेटी जहाँ से मानकर दाबी रही परीको न्याय देवा प्रसंग में जनई सेपटे जदि देखा कृषि मंत्री अरुण साहू को इस्तफा दाबी कर दल बहुत बहुत धन्यवाद प्रदीप्त आपंकर समस्त तथ्यपी समय सर बुलेटिन को रखु नमस्कार।